ମୋ ଭିଡ଼ିଓଟା ସମସ୍ତଙ୍କ ପାଇଁ ନୁହେଁ। ଯାହାର ଦେହକୁ ନେବାର ଅଛି, ସେ ମୋ ଭିଡ଼ିଓ ନ ଦେଖିଲେ ଭଲ। ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ନୁହେଁ। ଯେହେତୁ ମୋତେ ଲାଗିଲା, ମୋ ଇଚ୍ଛା ହେଲା ଏଇଟା ଭିଡ଼ିଓ କରିବା ପାଇଁ, ତେଣୁକରି ମୁଁ ଭିଡ଼ିଓ କରୁଛି। ଯାହାକୁ ଦେଖିବାର ଅଛି ଦେଖିବ, ଯାହାକୁ ନ ଦେଖିବାର ଅଛି ଦେଖିବନି। ଯାହାର ଦେହକୁ ଲାଗିବ, ସେ ଭିଡ଼ିଓ ତ ଆଦୌ ଦେଖିବନି। ଆଜି ରାସ୍ତାରେ ଗଲାବେଳେ ଫଳ ଦୋକାନ ଠାରୁ ଆରମ୍ଭ କରି ଶାଢ଼ୀ ଦୋକାନ ପର୍ଯ୍ୟନ୍ତ ପ୍ରବଳ ଭିଡ଼। ରାସ୍ତା ବି ବହୁତ ଜାମ୍ ଥାଏ। ଏକରେ ତ ତେଲ ମିଳୁନି, ଦୁଇରେ କାଲି ହେଉଛି ସାବିତ୍ରୀ। ସାବିତ୍ରୀ ମାନେ ଫଳର ବଜାରରେ କିମାଡ଼ ହେଉଥିବ। ଆପଣମାନେ ଜାଣିଥିବେ, ସବୁ କିଣୁଥିବେ, ସାବିତ୍ରୀ କରୁଥିବେ, ସାବିତ୍ରୀ କରିବେ ବି। କିନ୍ତୁ ମୋତେ ଲାଗିଲା ମୁଁ ଏ ଭିଡ଼ିଓଟା କରିବା ଦରକାର, ତେଣୁକରି ମୁଁ ଏ ଭିଡ଼ିଓଟା କଲି। ପୁଣି ଥରେ କହି ରଖୁଛି, ଯାହାର କିଛି ଅସୁବିଧା ଥିବ, ଏ ଭିଡ଼ିଓଟି ଦେଖିବନି କି ଦେହକୁ ବି ନେବ ନାହିଁ। ଏ ଭିଡ଼ିଓଟା ମୁଁ ଏଥିପାଇଁ କଲି, କାଲି ହେଉଛି ସାବିତ୍ରୀ। ସାବିତ୍ରୀ ସ୍ୱାମୀଙ୍କ ପାଇଁ ସ୍ତ୍ରୀମାନେ ସବୁ ପୂଜା ଉପବାସ କରନ୍ତି। କାହିଁ କରନ୍ତି? ସ୍ୱାମୀମାନଙ୍କର ଲମ୍ବା ଆୟୁଷ ପାଇଁ। ଆଉ ସ୍ୱାମୀମାନେ କ'ଣ କରନ୍ତି? ସ୍ତ୍ରୀଙ୍କର ଜୀବନ ଖାଇବା ପାଇଁ। ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଯେତେ ଜଣଙ୍କର ଜୀବନ ଖାଇଛନ୍ତି ଯେଉଁମାନେ, ମୁଁ ସେଥିପାଇଁ କହୁଛି। ମୋ ଉପରେ ହେଇଛି ବୋଲି ମୁଁ ସେଇଟା କହୁଛି। ଆଚ୍ଛା, ଆଜିକା ଯୁଗରେ ସ୍ୱାମୀମାନଙ୍କର ଆୟୁଷ ପାଇଁ ସାବିତ୍ରୀ ବ୍ରତ ପୂଜିବ, ଉପାସ ରହିବ, ସବୁ କରିବ, ଫଳମୂଳ କ'ଣ ସେଇଟା ଛାଡ଼, ସେ କ'ଣ କରନ୍ତି। ମୋ ଶାଶୁଘରେ ପ୍ରପର୍ଲି ହୁଏନି କି ମୋ ଶାଶୁଘରେ ମୁଁ ଜାଣିନି ଟୋଟାଲି କ'ଣ ଏଗୁଡ଼ା ସବୁ। ପ୍ରପର୍ଲି ତ ହୁଏନି। ଜଣେ ଫାଷ୍ଟ ଫାଷ୍ଟ ଥରକ କ'ଣ ଛୁତିକିଆ ହେଇଥିଲା, ମୋର ସାନ ଯାଆର ପୁଅ ହେଇଥିଲା, ତଥାପି ବି ସାବିତ୍ରୀ ପୂଜା ହେଇଥିଲା। ସେ ଛାଡ଼, ଯାହା ହେଇଛି ହେଇଛି, ସେଗୁଡ଼ା ଛାଡ଼ିଦିଅ ସବୁ। ଠିକ୍ ଅଛି। ସାବିତ୍ରୀ କ'ଣ ବଣ ଜଙ୍ଗଲରେ ରହିକି ଏମିତି ପାଟ ଫାଟ ପିନ୍ଧିକି ପୁରା ମଖମଲି ହେଇକି ବୁଲୁଥିଲେ? ନାଇଁ, ସେ ବୁଲୁନଥିଲେ। ଆଚ୍ଛା, ଠିକ୍ ଅଛି। ସୀତା ବି ସାବିତ୍ରୀ ବ୍ରତ କରୁଥିବେ ରାମଙ୍କ ପାଇଁ। ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଯେତେବେଳେ ସୀତାଙ୍କୁ ହରଣ କଲା, ରାମ ଥିଲେ କେଉଁଠି? ଯେତେବେଳେ ସୀତାଙ୍କୁ ସବୁ ସମସ୍ତଙ୍କ ଆଗରେ ଅପମାନ କରାହେଲା, ସୀତା ପୁଣି ଥରେ ତାଙ୍କ ମା' କୋଳକୁ ଫେରିଯିବା ପାଇଁ ଚାହିଁଲେ। ଯେମିତି କହିଲେ, ମାନେ ବସୁନ୍ଧରାକୁ ଯେମିତି ଫାଟିଯିବା ପାଇଁ ପୁଣି ସେ ସୀତା ଚାଲିଗଲେ ସେଠିକି, ସେତେବେଳେ ରାମ କେଉଁଠି ଥିଲେ? ଠିକ୍ ଅଛି, ରାମଙ୍କ କଥା ଛାଡ଼ନ୍ତୁ। ଦ୍ରୌପଦୀ, ତାଙ୍କର ପାଞ୍ଚଟା ସ୍ୱାମୀ, ଗୋଟେ ସ୍ୱାମୀ ନୁହେଁ, ପାଞ୍ଚ ଜଣ ସ୍ୱାମୀ ଥିଲେ। ଯେତେବେଳେ ଦ୍ରୌପଦୀଙ୍କର ସଭା ମଝିରେ ବସ୍ତ୍ରହରଣ ହେଲା, ସେତେବେଳେ ପାଞ୍ଚଟା ସ୍ୱାମୀ କରୁଥିଲେ କ'ଣ? ପାଞ୍ଚଟାକୁ ଛାଡ଼ିଦିଅ, ଜଣେ ତ ଆଟଲିଷ୍ଟ ବାହାରିଥାନ୍ତା। ସାବିତ୍ରୀ ବ୍ରତ ଯଦି କରିକି ସ୍ୱାମୀଙ୍କର ଲମ୍ବା ଆୟୁଷ ମଗା ହେଉଛି, ତାହେଲେ ସ୍ତ୍ରୀଙ୍କ ପାଇଁ ବି ଏମିତି କିଛି ଗୋଟେ ବ୍ରତ କରିବା ଦରକାର ସ୍ୱାମୀମାନେ, ଯେମିତି ସ୍ତ୍ରୀ ଲମ୍ବା ଆୟୁଷ ରହିବ, ସ୍ତ୍ରୀ ପୁରା ପ୍ରୋଟେକ୍ଟେଡ଼ ହେଇକି ରହିବେ। ସ୍ତ୍ରୀ ସବୁବେଳେ ପ୍ରୋଟେକ୍ଟେଡ଼ କରିବା ପାଇଁ ସ୍ୱାମୀଙ୍କୁ ବାହାରିଯିବ। ସ୍ୱାମୀ ସ୍ତ୍ରୀଙ୍କୁ ଟର୍ଚର୍ କରିବା ପାଇଁ ଘର ଲୋକଙ୍କ କଥାରେ ମାତିକି ସ୍ତ୍ରୀ ଛୁଆ ମୁହଁକୁ ବି ଚାହିଁବେନି। ମୁଁ ପୁଣି କହୁଛି, ଯାହାର ଅସୁବିଧା ହେଉଛି, ଏ ଭିଡ଼ିଓ ଦେଖିବେନି। ଯାହାର ଦେହକୁ ନେବାର ଅଛି ବି, ସେ ମୋ ଭିଡ଼ିଓ ସ୍କିପ୍ କରିଦେବେ। ମୁଁ ମୋ ମତରେ ମୋ ମୋ ମତରେ ମୁଁ କହୁଛି କ'ଣ, ମୋ ଶାଶୁ ଠିକ୍ କୁହନ୍ତି, ଏ ଓଷା ବାର ବ୍ରତର କିଛି ମୂଲ୍ୟ ହିଁ ନାହିଁ। କାରଣ ସେ କରନ୍ତିନି, ଆଉ ମୁଁ ଯଦି କରିବି, କରିବାକୁ ଦିଅନ୍ତିନି। ମୋତେ କେବଳ ଗୋଟେ କଥା କହନ୍ତି, ଓଷା ବାରର ହେଉଛି ଗୋଟେ ବାହାନା ପିଠାପଣା ଖାଇବା ପାଇଁ, କାମ ନ କରିବା ପାଇଁ, ରେଷ୍ଟ ନେବା ପାଇଁ, ଏସବୁ ବାହାନା। ଆଉ ସିରିୟସଲି ମୁଁ ଆଜି ମୁଁ ଅଙ୍ଗେ ଲିଭଉଛି, ଏଇ ସାବିତ୍ରୀ, ରଜ, କୁମାର ପୂର୍ଣ୍ଣିମା, ଏସବୁ ବାର ବ୍ରତ ଆଖଡ଼ା, ଏଗୁଡ଼ା ସବୁ ବାଜେ କଥା ଆଉ ସବୁ ଯାକ ଢୋଙ୍ଗ। ଠିକ୍ କୁହନ୍ତି। କଥା ଯଦି ମୋର ଠିକ୍ ଲାଗୁଥିବ, ଆକ୍ସେପ୍ଟ କରିବେ, ଅଦରୱାଇଜ୍ ମୋ କଥା ଦେହକୁ ନେଲେ ମୁଁ କିଛି କରିପାରିବିନି।